ଆଞ୍ଚଳିକ ସମ୍ବାଦ ସବୁଦିନ ସବୁବେଳେ ଆପଣଙ୍କ ପାଖରେ। ସକାଳର ତାଜା ସୂର୍ଯ୍ୟୋଦୟ ପରି ସତେଜ ଓ ପୁରା ନୂଆ। ସବୁଦିନ କଣ ସବୁ ଘଟୁଛି ଆମ ଆଖପାଖରେ ସେ ଖବର ରଖିବାକୁ ଆଉ ପରସି ଦେବାକୁ ସକାଳର ଖବର ସହ ମୁଁ ଜ୍ୟୋତିରେଖା। ପତଞ୍ଜଳି ଯୋଗପୀଠର ତତ୍ତ୍ୱାବଧାନରେ ଆସନ୍ତା 21 ଜୁନ 2024 ଦିନ ଦଶମ ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ବଲାଙ୍ଗୀର ସରକାରୀ ଆଇଟିଆଇ ପଡ଼ିଆ ଲର୍କିପାଳିଠାରେ ସ୍ୱୟଂ ଓ ସମାଜ ପାଇଁ ଯୋଗ ଶୀର୍ଷକରେ ଅନୁଷ୍ଠିତ ହେବ ଯୋଗ ମହୋତ୍ସବ। ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ଏହି ଯୋଗ ମହୋତ୍ସବରେ ଜିଲ୍ଲାର ଆବାଳ ବୃଦ୍ଧ ବନିତା ଯୋଗ ଦେଇ ଯୋଗ ଦିବସର ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପତଞ୍ଜଳି ଯୋଗ ସମିତି ବଲାଙ୍ଗୀର ଶାଖା ତରଫରୁ ଆଶୁତୋଷ ମିଶ୍ର, ପତଞ୍ଜଳି ଯୋଗ ସମିତି, ଭାରତ ସ୍ୱାଭିମାନ ମଞ୍ଚ, ପତଞ୍ଜଳି ଯୋଗ ସମିତି ମହିଳା ଶାଖା, କୃଷକ ସେବା ସମିତି, ଯୁବ ଭାରତ ତରଫରୁ ଆୟୋଜିତ ହେବାକୁ ଥିବା ଏହି ଯୋଗ ମହୋତ୍ସବ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ପତଞ୍ଜଳି ଯୋଗ ସମିତିର କାର୍ଯ୍ୟକାରୀ ସଭାପତି ଆଶୁତୋଷ ମିଶ୍ର, ବଲାଙ୍ଗୀର ଜିଲ୍ଲା ପ୍ରଭାରୀ ଅଶୋକ ଅଗ୍ରୱାଲ, ଭାରତ ସ୍ୱାଭିମାନ ମଞ୍ଚର ଜିଲ୍ଲା ପ୍ରଭାରୀ ରଘୁନାଥ ଷଡ଼ଙ୍ଗୀ, ପତଞ୍ଜଳି ଯୋଗ ସମିତି ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାର, ପତଞ୍ଜଳି ମହିଳା ଶାଖା ପ୍ରଭାରୀ ସୁଜାତା ଦିଶ୍ରୀ, ଶାନ୍ତିପଡ଼ା ଯୋଗ କକ୍ଷର ପ୍ରଦୀପ କୁମାରୀ, ଦିଲ୍ଲୀପ ପାତ୍ର ଓ ସାରଥୀ ପଟେଲ, ଯୁବ ଭାରତର ସଭାପତି ଜ୍ୟୋତିପ୍ରକାଶ ସାହୁ ମଞ୍ଚାସୀନ ହୋଇଥିଲେ। ପାଖାପାଖି 2000 ଲୋକ ଏହି ଯୋଗ ଦିବସରେ ଅଂଶଗ୍ରହଣ କରିବାର ଯୋଜନା ରହିଛି ବୋଲି ସୂଚନା ଦିଆଯାଇଥିଲା। ରାଧାମାଧବ ବହିଦାର, ପତଞ୍ଜଳି ଯୋଗ ସମିତି ଓଡ଼ିଶାର ରାଜ୍ୟ ପ୍ରଭାରୀ। ମୋର ଘର ସମ୍ବଲପୁର। ବଲାଙ୍ଗୀରରେ ଆମେ ଦଶମ ବିଶ୍ୱ ଯୋଗ ଦିବସ ପାଳନ 21 ତାରିଖରେ କରୁଛୁ। ଆମର ITI ପରିସର ଭିତରେ ହେଉଛି। ଆମମାନେ ଚେଷ୍ଟା କରୁଛୁ, ଆମର ମୋର ସହଯୋଗୀମାନେ ସମସ୍ତେ ଏକଦମ ଏକାନ୍ତ ଭାବରେ ଅବିରାମରେ ସେମାନେ ଚେଷ୍ଟା କରୁଛନ୍ତି। ଆମେ 2000ରୁ 3000 ପର୍ଯ୍ୟନ୍ତ ସିନେ ଆଟେଣ୍ଡାନ୍ସ ହେବା ଦରକାର। ତେବେ ଗୋଟେ ବାର୍ତ୍ତା ଯିବା ବଲାଙ୍ଗୀରର ସହରର ପ୍ରତ୍ୟେକ ନାଗରିକ ପାଖକୁ ଯେ ପତଞ୍ଜଳି ଯୋଗ ସମିତି ସମାଜ କଲ୍ୟାଣ ଲାଗି କିଛି ଗୋଟେ କରୁଛି, କିନ୍ତୁ ସେଥିରେ ଆପଣମାନଙ୍କର ସହଯୋଗ ଦରକାର। ଆମେ ଖାଲି 21 ତାରିଖରେ ଯୋଗ କରିବୁ ବୋଲି କଥା ନୁହେଁ, ଆମର ପ୍ରତିଦିନ ପ୍ରତ୍ୟେକ ନାଗରିକର ଦୈନନ୍ଦିନ ଜୀବନଶୈଳୀରେ ବ୍ରହ୍ମ ମୁହୂର୍ତ୍ତରେ 1 ଘଣ୍ଟା ଯୋଗ କରବାଟା ଆମର ଲକ୍ଷ୍ୟ। ଆପଣମାନେ ବି ଯେନ୍ମାନେ ଘରେ ଅଛନ୍, ଯେନ୍ମାନେ କି ଚାହୁଁଛନ୍ ଆପଣ ଯୋଗ କରବାର୍ ଲାଗି, ଆମର ରଘୁ ଭାଇ, ଅଶୋକ ଭାଇ, ସୁଜିତା ଭଉଣୀ ଏମାନଙ୍କର ସାଙ୍ଗରେ ଯୋଗାଯୋଗ କରୁନ୍, ଆମେ ଆପଣଙ୍କ ପାଖରେ ପହଞ୍ଚିଯିବୁ। ଆମର ଟିମ୍ ଯିବା, ଆପଣମାନଙ୍କୁ ଯୋଗ ଶିଖାବା ଏବଂ ଆପଣ ଯାହା ଫଳ ପାଇବେ ତାକୁ କିନ୍ତୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବାଟା ଆପଣମାନେ ଟିକେ ଆମକୁ ସହଯୋଗ କରିବେ। ଏତିକି ଆପଣମାନଙ୍କୁ ଆମେ ଦାୟିତ୍ୱ ଦେଉଛୁ। ବହୁତ ବହୁତ ଧନ୍ୟବାଦ ଓ ପ୍ରଣାମ। କେମିତି ଲାଗୁଛି ଆମ ସକାଳର ଖବର? ମତାମତ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେଥିପାଇଁ ଲାଲ ରଙ୍ଗରେ ଲେଖାଥିବା ସବସ୍କ୍ରାଇବକୁ କ୍ଲିକ୍ କରନ୍ତୁ ଓ ନୋଟିଫିକେସନ ପାଇବାକୁ ବେଲ୍ ଆଇକନକୁ କ୍ଲିକ୍ କରି ଅଲକୁ କ୍ଲିକ୍ କରନ୍ତୁ। ଏଥର ଆମ ସକାଳର ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ ବକ୍ସରେ।